ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଥିଲା ସଣ୍ଡେ, ଉଠିବା ବି ଟିକେ ଲେଟ୍ ହେଇଗଲା। କିଛି କଥା ନାହିଁ, ୱିକଲି ତ ଗୋଟେ ଦିନ। ଦେଖ, ଶିବମ ବି ଶୋଇକି ରହିଛି ଏତେ ଯାଏଁ। ତ ଟାଇମ୍ ମୁଁ ତମକୁ ଚାଲ ଦେଖଉଛି ଟାଇମ୍ କେତେଟା ହେଲାଣି। ତ ଟାଇମ୍ ଦେଖ, ହେଇଛି 10:14। ତାର ଏତେ ଯାଏଁ ନିଦ ଭାଙ୍ଗିନି। ସଣ୍ଡେ ଗୋଟେ ଦିନ ଚିଲ୍ କରିବା କଥା, ତ ସେ ଶୋଇଥିଲା। ତ ସେ ଭାଇର ଆଉ ମୁଁ ମୋର ବାହାରିଲୁ ପୁରା ଅଫିସକୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଚାଲିଲୁ, ଗଲୁ। ବ୍ରେକଫାଷ୍ଟ ଆଜି ହେଇଥିଲା ରୁଟି ଆଉ ଛୋଲେ। ଭାଇ ପୁରା ଖାଇକି ଖୁସି। ଟିକେ ସ୍ପାଇସି ବି ହେଇଥିଲା, ଭଲ ବି ଲାଗୁଥିଲା। ଆଜି ସଣ୍ଡେ, ବହୁତ ସାରା କାମ, ସଫାସଫି କାମ। ତ ଗୋଟେ ଦିନ ହିଁ, ୱିକଲି ଗୋଟେ ଦିନ ହିଁ ଆମକୁ ମିଳୁଛି। କିଛି କଥା ନାହିଁ। ତାପରେ ଶିବମ ବି ଉଠି ଯାଇଥିଲା। ଲଞ୍ଚ ପାଇଁ ଚାଲିଲୁ ଆମେ। ଗାଧେଇ ପାଧେଇ ରେଡ଼ି ହେଇକି ତିନି ଜଣ ଚାଲିଲୁ ଲଞ୍ଚ ପାଇଁ। ରଥଯାତ୍ରା ଆଜି, ରବିବାର ହେଲେ ବି ପୁରା ଭେଜ୍ ଖାଇବାକୁ ପଡ଼ୁଛି। କିଛି କଥା ନାହିଁ। ତାପରେ ଖାଇସାରିଲା ପରେ ପାଗଟା ଦେଖିଲା ବେଳକୁ ପୁରା ବର୍ଷା ପାଗ, ପୁରା ବର୍ଷା ଉଠେଇଛି। କିଛି ନାହିଁ, ଆମେ କିଛି ଭାବିଲୁନି, ଯାଇ ଚୁପଚାପ ଆମେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ଆମେ ବାହାରିଲୁ ଟିକେ ବାହାରକୁ ବୁଲିବା ପାଇଁ। ଦେଖିଲା ବେଳକୁ ସେତେବେଳକୁ ବର୍ଷା ପୁରା ହେଇସାରିଛି। ଭଲ ପାଗଟା ବି ମସ୍ତ ଥିଲା, ଥଣ୍ଡା ପାଗ ଥିଲା, କିଛି ମସ୍ତ ଲାଗୁଥିଲା। ତ ଇଚ୍ଛା ହେଲା ଟିକେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତିନି ଜଣ ଚାଲିଲୁ, ପାମ୍ପୁଡ଼ି ଚାଟ୍ ଧରିଲୁ, ପାମ୍ପୁଡ଼ି ଚାଟ୍ ଖାଇଲୁ, କିଛି ମଜା ଆସିଗଲା। ତାପରେ ଇଚ୍ଛା ହେଲା ଟିକେ ବଡ଼ବିଲ ମାର୍କେଟ ବୁଲିବା ପାଇଁ। ଦାସବାବୁକୁ ଫୋନ୍ କଲୁ, ଦାସବାବୁ ଗାଡ଼ିଟା ନେଇକି ଆସିବ। ସେ ଗାଡ଼ି ନେଇକି ପହଞ୍ଚିଗଲେ। ବଡ଼ବିଲ ମାର୍କେଟ ପୁରା ବୁଲିଲୁ। ଏଇଟା ହେଉଛି ବଡ଼ବିଲ ମାର୍କେଟର କ୍ଲକ୍ ଟାୱାର, ବୁଝିଲ? ସେ ଫ୍ରି ଫାୟାର କ୍ଲକ୍ ଟାୱାର ନୁହେଁ, ବଡ଼ବିଲର କ୍ଲକ୍ ଟାୱାର। ବୁଲାବୁଲି ସରିଲା ପରେ ଶିବମ ବାବୁଙ୍କର ଟିକେ ଇଚ୍ଛା ହେଲା ଗୋଟେ ହାଫ୍ ପ୍ୟାଣ୍ଟଟେ କିଣିବା ପାଇଁ। ତ ଚାଲିଲୁ ହାଫ୍ ପ୍ୟାଣ୍ଟ ମାର୍କେଟକୁ। ମାର୍କେଟ ଭିତରୁ ସେ କପଡ଼ା ମାର୍କେଟ ଦୋକାନରେ ହାଫ୍ ପ୍ୟାଣ୍ଟ ଦେଖିଲେ। ତ ଚାରି ପାଞ୍ଚଟା ଦୋକାନ ବୁଲିଲା ପରେ ତାଙ୍କୁ ଆଉ ଇଚ୍ଛା ହେଲାନି କିଣିବା ପାଇଁ। ଲାଷ୍ଟକୁ ଦାସବାବୁ ଆମକୁ ଆଣିକି ରୁମ୍ ପାଖରେ ଡ୍ରପ୍ କରିଦେଲେ। ତ ଆଜିର ଦିନଟା ଏଇଠି ଶେଷ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଜୟ ଜଗନ୍ନାଥ, thank you.